ଆପଣମାନେ ଜାଣନ୍ତି କି, ଆଜି ବି ପୁରୀର ସମୁଦ୍ର କଡ଼ରେ ଭଗବାନ ହନୁମାନ ସୁନାର ଜଞ୍ଜିରରେ ବନ୍ଧା ହୋଇଛନ୍ତି? ଭାବନ୍ତୁ, ଯେଉଁ ହନୁମାନଙ୍କୁ ରାବଣ ଭଳି ବଡ଼ ରାକ୍ଷସ ବାନ୍ଧି ପାରିନଥିଲା, ତାଙ୍କୁ ଏଠି କିଏ ବାନ୍ଧିଲା ଏବଂ କାହିଁକି ବାନ୍ଧିଲା? ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଏହି ମନ୍ଦିରର କାହାଣୀ ଆରମ୍ଭ ହୁଏ ସାଗର ଦେବଙ୍କ ଭକ୍ତିରୁ। ସାଗର ଦେବ ଭଗବାନ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ସାଗର ଦେବ ପ୍ରଭୁ ଜଗନ୍ନାଥଙ୍କର ଚରଣ ଛୁଇଁବା ପାଇଁ ବାରମ୍ବାର ବଡ଼ ବଡ଼ ଢେଉ ଆଣୁଥିଲେ, ଯାହାଦ୍ୱାରା ପୁରା ପୁରୀ ସହର ନଷ୍ଟ ହେଉଥିଲା। ସେଥିପାଇଁ ପ୍ରଭୁ ଜଗନ୍ନାଥ ସ୍ୱୟଂ ବଜରଙ୍ଗବାଲିକୁ ସମୁଦ୍ର କଡ଼ରେ ପହରା ଦେବାକୁ ପଠେଇଲେ। ହନୁମାନଜୀ ସେଠି ରହିବା ମାତ୍ରେ ସାଗର ଚୁପ୍ ହୋଇଗଲା ଆଉ ସହରରେ ଶାନ୍ତି ଆସିଲା। କିନ୍ତୁ ସମସ୍ୟା ହେଲା, ଯେତେବେଳେ ବି ପୁରୀ ସହରରେ ରାମ ନାମର କୀର୍ତ୍ତନ ଗୁଞ୍ଜରିତ ହେଉଥିଲା, ହନୁମାନ ପହରା ଛାଡ଼ି ସେଠିକି ଚାଲି ଯାଉଥିଲେ ଆଉ ସାଗର ଦେବ ପୁଣି ଆସୁଥିଲେ ବଡ଼ ବଡ଼ ଢେଉ ନେଇକି। ତେଣୁ ଭଗବାନ ଜଗନ୍ନାଥ ନିଜେ ଆସିକି ହନୁମାନଜୀକୁ କହିଲେ, "ହେ ପବନ ପୁତ୍ର, ତୁମର ଶକ୍ତି ଆଉ ଭକ୍ତି ବହୁତ ବଡ଼। ତୁମକୁ ଆଉ କେହି ବାନ୍ଧି ପାରିବେ ନାହିଁ। ତେଣୁ ମୁଁ ନିଜେ ତୁମକୁ କର୍ତ୍ତବ୍ୟର ବେଢ଼ିରେ ବାନ୍ଧୁଛି।" ଆଜି ବି ସେହି ସ୍ଥାନରେ ହନୁମାନଜୀ ବେଢ଼ିରେ ବସିଛନ୍ତି, କୌଣସି ଦୁର୍ବଳତା ପାଇଁ ନୁହେଁ, ବରଂ ନିଜର କର୍ତ୍ତବ୍ୟ ଆଉ ଭକ୍ତିର ପରିଚୟ ଭାବରେ। କ'ଣ ଆପଣମାନେ ଏଇ କଥା ଜାଣିଥିଲେ? ଜାଣିଥିଲେ ଯଦି କମେଣ୍ଟରେ ହଁ କୁହନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ଆପଣମାନେ ମୋ ସହିତ ଭକ୍ତିରେ ଯୋଡ଼ି ହୁଅନ୍ତୁ।